ବିରଳ ଗରୁଡ଼ ପକ୍ଷୀ ଦେଖିବାକୁ ମିଳିଛି ମୈଦଲପୁର ମାଝିଗୁଡ଼ା ଅଞ୍ଚଳରେ। ଦୀର୍ଘ ଦିନ ଧରି ଦେଖିବାକୁ ମିଳୁନଥିଲା ଗରୁଡ଼ ପକ୍ଷୀ। ମନେ ହେଉଥିଲା ସତେ କି ଲୋପ ପାଇଯାଇଛି ଗରୁଡ଼ ବଂଶ। ଡାବଗା ବନାଞ୍ଚଳ ଅଧୀନସ୍ଥ ମୈଦଲପୁର ଫରେଷ୍ଟ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ବିରଳ ଗରୁଡ଼ ପକ୍ଷୀ। ମାଝିଗୁଡ଼ା ଗ୍ରାମର ଗୋଟିଏ ଗଛ କଟା ହେବା ପରେ ସେଠାରୁ ପାଞ୍ଚଟି ଗରୁଡ଼ ପକ୍ଷୀ ଉଦ୍ଧାର କରାଯାଇଥିଲା। ସେଥିମଧ୍ୟରୁ ଦୁଇଟି ଗରୁଡ଼ ପକ୍ଷୀ ମରିଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ତିନୋଟି ଶାବକ ବଞ୍ଚିଥିବା ସୂଚନା ମିଳିଛି। ଗରୁଡ଼ ପକ୍ଷୀ ଉଦ୍ଧାର ହୋଇଥିବା ଖବର ଏବେ ବିଦ୍ୟୁତ ବେଗରେ ପ୍ରଚାରିତ ହେବା ପରେ ପିଲା ଠାରୁ ବୁଢା ପର୍ଯ୍ୟନ୍ତ ଦେଖିବାକୁ ଶତାଧିକ ଲୋକଙ୍କ ଭିଡ ସେହି ସ୍ଥାନରେ। ଡାବୁଗା ବନ ବିଭାଗ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଦାୟିତ୍ୱରେ ଅବହେଳା ଫଳରେ ଜଙ୍ଗଲ କ୍ଷୟ ହୋଇ ବର୍ତ୍ତମାନ ଏଭଳି ଅନେକ ଜୀବଜନ୍ତୁ ବିଲୁପ୍ତ ହେବାକୁ ବସିଲେଣି। ଗରୁଡ଼ ବଂଶ ଧୀରେ ଧୀରେ ବିଲୁପ୍ତ ପାଇବାରେ ଲାଗିଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଗରୁଡ଼ ପକ୍ଷୀର ସୁରକ୍ଷା ନିମନ୍ତେ ଦାବି କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।